ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଜଳଯୋଗାଣ ବ୍ୟବସ୍ଥା କରିଛନ୍ତି, ହେଲେ ଲୋକ ପିଉଛନ୍ତି ଆଇରନ୍ ଯୁକ୍ତ ପାଣି। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ ପାଇଛନ୍ତି ପାଇଖାନା, ହେଲେ ବିନା ଟାଙ୍କିରେ ସରିଛି ଶୌଚାଳୟ ନିର୍ମାଣ। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ବନ୍ଧସାର ଚାରୋଟି ପରିବାର ଲୋକ। ଆଚ୍ଛା, ଆପଣଙ୍କର ଏଇ ଯୋଉ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ମାନେ ତାର ସଦୁପଯୋଗ ମାନେ ପାଇପାରୁଛନ୍ତି? ଆଚ୍ଛା, ଏଠି କେତେ ଘର ଆପଣ ହଇରାଣ ହେଉଛନ୍ତି? ପାଣି କେମିତି କୋଉଠୁ ଆଣୁଛନ୍ତି ପାଣି? ଆଜ୍ଞା, ଆମେ କଳକୁ ଆଣୁଛୁ, ଆମ କଳ ବସେଇକି ଟୋଟାଲି ବର୍ଷ ହେଲା ବାତ୍ୟାଟି ବନ୍ଦ। ଆଉ ଖାଲି ଟ୍ୟାପ୍ ଖଣ୍ଡେ ଖଣ୍ଡେ ଲଗେଇ ଦେଇଛନ୍ତି, ତା ଛଡ଼ା କିଛି ଘର। ଆଚ୍ଛା, ଆପଣ ଯୋଉ ପାଇଖାନା କରାଯାଇଛି ତାକୁ ବ୍ୟବହାର କରୁଛନ୍ତି? ନା। ତ କଣ ଅସୁବିଧା ହେଉଛି ସେଥିରେ? ଅସୁବିଧା ନନ୍ଦ ତ ବସିନି, ଆଉ ଅସୁବିଧା ବିନା ନନ୍ଦରେ ପାଇଖାନା ହେଇଛି? ବିନା ନନ୍ଦରେ। ଏବେ ତାହେଲେ ଆପଣ କୁଆଡେ ଯାଉଛନ୍ତି? କେତେ ପରିବାର ଏମିତି ହଇରାଣ ହେଉଛନ୍ତି? ଆମର ତ ଚାରି ପରିବାର ଯାକ 20 ଜଣ ପରିବାର। ଗାଁ ନା? ଗୋପୀନାଥପୁର ବନ୍ଧସାହି। ଆଚ୍ଛା, ଆପଣଙ୍କର ଯୋଉ ଲାଟ୍ରିନ୍ ବ୍ୟବସ୍ଥା କରାଯାଇଛି, ଆପଣ ତାକୁ ବ୍ୟବହାର କରୁଛନ୍ତି? ନାଇଁ ଆମେ ବ୍ୟବହାର କିଛି ତ ହେଇନି, ବ୍ୟବହାର କଣ କରିବୁ? ମାନେ ଲାଟ୍ରିନ୍ ଖରାପ ହେଇନି? ହଁ, ଖରାପ ହେଇଛି ଆଜ୍ଞା, ଗୋଟେ ଫୁଟ ବାଉଜି ପଡ଼ିଲାଣି। ଘର କେବେଠୁ ହେଲାଣି? ଘର ଆଜ୍ଞା 2-3 ମାସ ହେଇଯିବ। ଗ୍ରାମାଞ୍ଚଳର ସମସ୍ୟାକୁ ନିରୀକ୍ଷଣ କରି କାର୍ଯ୍ୟକାରୀ କରିବାକୁ ସାଧାରଣ ଦାବି ହୋଇଛି। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।